ମୁଁ ଟାଇଟଲ ପକେଇଛି ଓପିଏସସି ଧୋକା ଦେଲା, ପିଲାମାନେ କହିବେ ମାଷ୍ଟର ଡରାଗିରି କରୁଛି, ଏମିତି ଆଡ଼େ ସାଡ଼େ ଟାଇଟଲ ପକଉଛି, ଆକ୍ଚୁଆଲି ଆମକୁ ଧୋକା ଦେଇଛି। ଆକ୍ଚୁଆଲି ପୋଷ୍ଟ କହୁଥିଲେ ଯେ ବାହାରିବ 900 ରାଉଣ୍ଡ, 800 କେତେ ବାହାରିବାର ଥିଲା, ମୁଁ ସେଇଥିପାଇଁ କହୁଥିଲି 1000 ପୋଷ୍ଟ ବାହାରିବ, କିନ୍ତୁ ବାହାରିଲା 400 ବି ନୁହଁ, ଗୋଟାଏ ଆହୁରି କମ୍, 300 ପୋଷ୍ଟ। ମୁଁ ଜାଣିନି କ'ଣ ହେଲା, ତ ମ୍ୟାଟର ଧୀରେ ଧୀରେ ଜଣାପଡ଼ିବ। ତ ଦ୍ୱିତୀୟ କଥା ହେଲା ଯେ ଏଥର 1000 ପୋଷ୍ଟ ସମସ୍ତେ ଏକ୍ସପେକ୍ଟେସନ କରୁଥିଲେ, କାରଣ ବହୁତ ଚିଠି ପିଠି ବି ସେଇଆ ହେଇଥିଲା, ତାର ରିକ୍ରୁଟମେଣ୍ଟ ବି ହବ ବୋଲି, ତାର ଏ ବର୍ଷର ଭ୍ୟାକେନ୍ସି ବି ଆଡ୍ ହବ ବୋଲି ଏକ୍ସପେକ୍ଟ କରୁଥିଲେ ସମସ୍ତେ। ତେଣୁ ଯାହା ହଉ, ଏନିୱେ 400 ପୋଷ୍ଟ ବାହାରିଛି, ଆ ଭିତରକୁ ଆମେ ଯିବା, ଡିଟେଲ ଡିସ୍କସନ କରିବା। ଯିବା ପୂର୍ବରୁ ମୁଁ ଛୋଟିଆ ଇନଫର୍ମେସନ, ଆମର GS ର ଫାଉଣ୍ଡେସନ ବ୍ୟାଚ୍ ଏଥର UPSC ପାଟର୍ନର ଆମେ ବେଷ୍ଟ ପ୍ରୋଭାଇଡ କରିବୁ। ଆମର ଯେମିତି ଏଥର ଅଛନ୍ତି, ଆମର ମେନ୍ ସେ 100ଟା ପିଲା ଥିଲେ, ବାକି କାହା ଭଳିଆ ନୁହଁ ଯେ 3000 କୋଶ୍ଚିନ୍ ଦେଇଦେବୁ ଗୋଟାଏ ପଡ଼ିବନି, 100ଟା ଦେଇଥିଲୁ 40ଟା କୋଶ୍ଚିନ୍ ପଡ଼ିଥିଲା। ଆମର ପ୍ରାୟ ପ୍ରିଲିମ୍ ପିଲା କ୍ୱାଲିଫାଏ କରି ମେନ୍ ସେଥିରେ ଲେଖୁଛନ୍ତି, ଆମ ଭିତରେ ଯେତିକି ମେନ୍ ସେ ଲେଖୁଛନ୍ତି ପ୍ରପର ଖାତା ଚେକ୍ କରୁଛି। ଆଜି ବି ଜଣେ ମୋତେ ଫୋନ୍ କରିଥିଲା, କହିଲା ସାର୍ ଏମିତି ବି ଇନଷ୍ଟ୍ୟୁଟ୍ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ଖାତା କିଏ ଦେଖୁଛନ୍ତି ଆମେ ଜାଣିନୁ, ଆମର 6 ଜଣଙ୍କ ସାଙ୍ଗରେ ସମାନ କମେଣ୍ଟ ମିଳୁଛି। ତ ଏଥିରୁ କାହା କ'ଣ ଡେଭଲପମେଣ୍ଟ ହବ, ଏବେ ମେନ୍ ସେ ଏବେ ସବୁ ଗୋଟି ଗୋଟି ନୋଟ୍ସ ଡକା ହଉଛି, ମାସେ ପରେ ମେନ୍ ସେ, ଆମେ ସେମିତି ଜମା କରିବାନି। ଏବେଠୁ ଆମେ 30ଟା ପିଲା ଲେଖୁଛି, ଦେଖିବେ କେତେଟା ପ୍ରଡକ୍ସନ୍ ହଉଛି, ମୁଁ ସମସ୍ତଙ୍କର ଭିଡ଼ିଓ ଆଣିବି 100%। ଆକୁ ଛାଡ଼ିକିନା ଯେଉଁମାନେ GS ର ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ଏମିତି କହିବୁନି ଯେ ଆମେ 6000 ଟଙ୍କାରେ ଦେବୁ, 6000 ଟଙ୍କାରେ ଆମେ ଦେବୁନି ଜମା, ଆମେ ବେଷ୍ଟ ଦେବୁ, ଆଉ ନ ପାଇଲେ ଆନ୍ସରେବୁଲ ଆମେ ବି ଦେବୁ, ଆମେ ସବୁ ଏଫର୍ଟସ୍ ଆମେ ଲଗେଇଦେବୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 7 ଡିସେମ୍ବରରେ ଅଲରେଡି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଏବେ ନେକ୍ସଟଟା ଆଉ ଗୋଟେ ଆମେ ଷ୍ଟାର୍ଟ କରିବାକୁ ଚାହୁଁଛେ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ମୁଁ 1000 ପୋଷ୍ଟ ପକେଇଥିଲି, ତ ଏଇଟା ଏଇ ଗୋଟାକ ଜାଣିକି ପୋଷ୍ଟ ରଖିଛି ଏଠି ଯେ ପିଲାମାନେ ଏଇଟା ଦେଖନ୍ତୁ, କାରଣ ଏହାକୁ ମୁଁ କରେକ୍ଟ କରିବାକୁ ଚାହୁଁଛି। ପିଲା କହିବେ ଏଇଟା ଫାଡ଼ାଟା ଖାଲି କପୁଛି ନୁହେଁ, ଆକ୍ଚୁଆଲି ଇନଫର୍ମେସନ ମିଳିଥିଲା 900 ଆସପାସ ମିଳିବ ବୋଲି, କିନ୍ତୁ ଏଥର 400 ହିଁ ପୋଷ୍ଟ ବାହାରିଛି, ବହୁତ କମ୍, ପିଲାମାନେ ବି ଅନଏକ୍ସପେକ୍ଟେଡ୍ ଅଛନ୍ତି ଏଥିପାଇଁ। ଆଉ ଯେଉଁମାନେ ଆମର ଟେଷ୍ଟ ସିରିଜ ଖାଲି ଦେବେ ଏଥର, ବହୁତ ପିଲା ଏଥର ପଟିଛନ୍ତି, ଏବଳ ନୂଆ ପାଟର୍ନ ଯେଉଁ କୋଶ୍ଚିନ୍ ଯୋଗୁଁ, ପୁରା UPSC ପାଟର୍ନର କୋଶ୍ଚିନ୍ ଆମେ କରିବୁ। ବେସିକାଲି ଆମେ ଫୋକସ୍ କରିବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକିନା ଆମେ ନୂଆ ପାଟର୍ନ ବନେଇବୁ, ଆଉ ଆମର କୋଶ୍ଚିନ୍ ବନେଇବା ପାର୍ଟି ସବୁ IAS ରହିବେ, ଏଇ ପାଟର୍ନର କୋଶ୍ଚିନ୍ ବନିବ ସବୁ। ତ ଆମେ ଯେମିତି ଏବେ ଖାତା ଚେକ୍ କରୁଛେ ୟୁନିଭର୍ସିଟିରେ ଯାଇକିନା, ସେମିତି ଆମେ ଖାତା ଆର ବି ସେଇ ଲେବୁଲରେ କୋଶ୍ଚିନ୍ ବନେଇକିନା ଡିସ୍କସନ୍ କରିବୁ। ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବେ ମୁଁ କହିଲି 30 ଆଉ 31 ଡିସେମ୍ବରରେ ଯେଉଁମାନେ ଜଏନ୍ କରିବେ ସମସ୍ତଙ୍କ ପାଇଁ ହର କୋର୍ସ ଉପରେ ଆମର 20% ଡିସ୍କାଉଣ୍ଟ ଅଛି, ସେମାନେ ଜଏନ୍ କରିପାରିବେ, ବିଲକୁଲ କଲ୍ କରିପାରିବେ ଆମକୁ ଏଇ ନମ୍ବରରେ। ଆକୁ ଛାଡ଼ିକିନା ଇଂଲିଶ ଓଡ଼ିଆ ଏଇଟା ତ ମେନ୍ସ ବେଳକୁ ଦେଖିବେ, ଏବେଠୁ ବି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଫିଲୋସଫିକାଲ ଏସେ ବଗେରା ଏବେଠୁ ଲେଖିବା ପାଇଁ, ଆଉ ପଛକୁ ହେଡେକ୍ ରଖିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ 9377251770। ୱାନ୍ ଆଣ୍ଡ ଓନ୍ଲି ପୁରା ଆମେ ରାଜୁତ କରୁଛେ, ବେଷ୍ଟ ଦବା, ପଏଣ୍ଟ ଟୁ ପଏଣ୍ଟ ଦବା, ଗ୍ୟାରେଣ୍ଟି ଦବା, ଇଂଲିଶରେ ଓଡ଼ିଆରେ ଫେଲ୍ ହବନି, ପ୍ଲସ୍ ଫିଲୋସଫିକାଲ ଏସେ ମ୍ୟାକ୍ସିମମ୍ ମାର୍କ ଆଉଟପୁଟ୍ ଆଣିପାରିବ। ଯେମିତି ପଛଥରକ ପିଲା ମେସେଜ କଲେ ସାର୍ 173 ସେଇଭଳିଆ, ସାର୍ ଏଇଭଳିଆ ମାର୍କ ଯେମିତି ଆମେ ମ୍ୟାକ୍ସିମମ୍ ଆଣିପାରିବା 250ରୁ। ଚାଲନ୍ତୁ ଆମେ ଯିବା ମାର୍କକୁ। ସାର୍ ଏଥର ଯେଉଁ OSC ମୁଁ ଲେଖିଛି ଧୋକା, ମେନ୍ ମୁଦ୍ଦା ହେଲା ସେଇଆ, ବହୁତ ଲୋକ ମଧ୍ୟ ଶୋଧିବେ ବି ଏବେ ମେସେଜ ଦେଖିକିନା, ମେସେଜ ବି ଆସିବ, ବ୍ୟାଡ୍ କମେଣ୍ଟ ବି, ସରି ଫର ଦ୍ୟାଟ୍। କିନ୍ତୁ ମୋତେ ଯାହା ଇନଫର୍ମେସନ ଥିଲା ସେଇ ଫାର୍ଷ୍ଟରେ ମାତ୍ର 30ଟା OSC ପୋଷ୍ଟ, ସେଥିରୁ 15ଟା ଘରେ ଝିଅମାନେ ନେଇଯିବେ, ଆଉ ଆଉ 10ଟା ବୋଧେ ଝିଅମାନଙ୍କର ଅଛି କୋଟା, ଆଉ ତାକୁ ଛାଡ଼ିକିନା 5ଟା ବାକି ରିଜର୍ଭେସନରେ ପଳେ OS, ଆଉ 15ଟା କି 10ଟା ଥିବ ଆମର UR ର। ତ ଲାଗି ପଡ଼ ପ୍ରଥମ 10-20-25 ଭିତରେ ଯେଉଁମାନେ ରହିବେ ସେମାନଙ୍କୁ ବି ମିଳିବାର ଚାନ୍ସେସ୍ ଅଛି। ଏନିୱେ ୱେସ୍ ୱେସ୍ ଭାଇ ଲାଷ୍ଟ ପୋଜିସନରେ ରହିଲେ ବି ତାର ଚାର୍ମ ଅଲଗା, ତେଣୁ ତାବେଠୁ ଲାଗି ପଡ଼, ଆଉ ଟାଇମ୍ ନାହିଁ, ଆଉ ଠିକ୍ ବର୍ଷେ ତମ ହାତରେ ମେନ୍ସ ପର୍ଯ୍ୟନ୍ତ, ପ୍ରିଲିମ୍ ମାନଙ୍କର 6 ମାସ 7 ମାସ, ଆଉ ଇଏ ବର୍ଷେ ଆମେ ପୁରା ଏଫର୍ଟ ଦେବୁ। ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରନ୍ତୁ GS, ବାକି ପିଲା କହୁଥିଲେ ସାର୍ ଅପ୍ସନାଲ ପେପର ଷ୍ଟାର୍ଟ କରନ୍ତୁ, ଆମେ ଜଏନ୍ କରିବୁ ଅପ୍ସନାଲ ପେପର, ଆମେ ଷ୍ଟାର୍ଟ କରିବା, ଆମ ପାଖରେ ବେଷ୍ଟ ଫାକଲ୍ଟି ଧୀରେ ଧୀରେ ଭେଟୁଛନ୍ତି। ମୁଁ ଟିକେ ଫେତ୍ ନହେଲେ ଆମେ ଜେନେରାଲି କ୍ଲାସ୍ ଦେଇପାରିବାନି, ଆଡ଼ୁ ସାଡ଼ୁକୁ ଆମେ ଛିଡ଼ା କରିପାରିବାନି କେବେ, ଛିଡ଼ା କଲେ କ'ଣ କି ଆମେ ବି ବଦନାମ ହବା। ଏବେ ଯେତିକି ପିଲା ପଢ଼ୁଛନ୍ତି 100% ସାଟିସ୍ଫାଏ, ମୁଁ ବି ଭିଡ଼ିଓ ପକଉଛି, ତୁମମାନେ ବି କମ୍ପାରିଜନ୍ କରୁଥିବ ବାହାର, ଏଥିକ୍ସ ଆଉ ଫିଲୋସଫିକାଲି ଏସେ ଗୋଟେ ଆମର ଚାଲିଛି, ଏମିତି କେହି ପଢ଼ଉନାହାନ୍ତି, କିନ୍ତୁ ଆମର ଯେଉଁମାନେ ବାହାରେ ପଢ଼ଉଛନ୍ତି ତାଙ୍କ ପିଲା ଆସି ଆମଠୁ ପଢ଼ୁଛନ୍ତି ଆଉ ଥରେ ଆଡ଼ମିସନ୍ କରିକିନା। ତ
ମୁଁ ତାଙ୍କୁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, ସମସ୍ତେ ରେସ୍ପେକ୍ଟେଡ୍। ତ କଥା ହେଉଛି କି ସେତିକି କ୍ୱାଲିଟି ପିଲା ଦେଖୁଛନ୍ତି କାହିଁକି, ସେଠି କାହିଁ ଟାଇମ୍ ପାସ୍ କରୁଛନ୍ତି ମୁଁ ବି ଜାଣିନି, କିସ କ'ଣ ହେଉଛି ମୁଁ ବି ଜାଣିନି, କିନ୍ତୁ ଆମେ ବେଷ୍ଟ ଦଉଛେ। ଗୋଟିଏ ଦୁଇଟା କ୍ଲାସ୍ କରିକି ଦେଖ, ତାପରେ ଭଲ ନ ଲାଗିଲେ ମୋତେ କହିବ ସମସ୍ତେ, ମୁଁ ଏ କଥା ବି ଗ୍ୟାରେଣ୍ଟି ଦେଉଛି। ଦ୍ୱିତୀୟ କଥା ହେଲା, ମୁଁ ଆମର ଆପ୍ରେ ଗଧା ମେଥଡ୍ ଆପ୍ରେ ଛାଡ଼ି ଦେଇଛି, ଆମର ଏଥିକ୍ସ ଆଉ ଫିଲୋସଫିକାଲ କୋର୍ସ ଏସିଏର କୋର୍ସ ସେଠି ନେଇପାରିବ ବହୁତ କମ୍ ପଇସାରେ, ମାତ୍ର 699 ଅଛି ନା କ'ଣ, 700 ନା ଏମିତି କ'ଣ ଅଛି ପ୍ରାଇସ୍। ଆକୁ ଛାଡ଼ିକିନା ସେମାନେ ୱିଥ୍ ଭିଡ଼ିଓ ରେକର୍ଡିଂ ମିଳିବ ସେମାନଙ୍କୁ। ଆକୁ ଛାଡ଼ିକିନା ପିଲାମାନେ ମୋତେ କହୁଥିଲେ କି ସାର୍ ଏ ବର୍ଷ ମେନ୍ସ ପାଇଁ ଯେଉଁ ଓଏସ୍ ପିଲା କ୍ୱେଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର ଆଉ ଆଇଏସ୍ର 10-15 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଇଂଲିଶ ଓଡ଼ିଆ ଟିକେ ଛାଡ଼ି ଦିଅନ୍ତୁ, ମୁଁ ତାକୁ ବି ରେକର୍ଡିଂ କରି ଛାଡ଼ି ଦେଇଛି, ସେଟା 399 ଅଛି ତାର ପ୍ରାଇସ୍, ସେମାନେ ଆପ୍କୁ ଯାଇକି କିଣିପାରିବେ ଗଧ ମେଥଡ୍ ଆପ୍ରୁ। ଧନ୍ୟବାଦ, ଫେର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ, ପ୍ରିପାରେସନ୍ ଜାରି ରଖ। ଜୟ ଜଗନ୍ନାଥ, ଜୟ ହିନ୍ଦ।